ଯଦି ଦେଖିବେ ଧର୍ମଶାଳାର ଯେଉଁ ଇଏ ହେଉଛି 15 ନମ୍ବର ଜୋନ୍, ଯେଉଁଠିକି ଦେଖିବେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଗ୍ୟଧର ସେଠୀଙ୍କ ହୃଦଘାତର ବିୟୋଗ ହେବା ପରେ ଆଜି ଏଠାରେ ଉପନିର୍ବାଚନ ଚାଲୁଛି। ଆମେ ଅଛୁ ଯେଉଁ କଥା କୁହାଯାଉଛି ମଙ୍ଗଳପୁର ପଞ୍ଚାୟତର ଯେଉଁଠି ଜୟ ମଙ୍ଗଳା ଯେଉଁ ସରକାରୀ ନୋଡାଲ୍ଡ ଉପର ପ୍ରାଥମିକ ବିଦ୍ୟାଳୟରେ ଆମେ ଏଠାରେ ଅଛୁ। ଦେଖିପାରୁଥିବେ କିପରି ଭାବରେ ଯେଉଁ 5ଟି ବୁଥ୍ କରାଯାଇଛି, 4, 5, 6, 7, 8 ଦେଖିପାରୁଥିବେ କିପରି ଭାବରେ ଏଠାରେ ଯେଉଁ ବାହାର ଯେଉଁ ଲୋକମାନେ ପ୍ରବେଶ କରୁଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ କିପରି ଭାବରେ ତାଙ୍କୁ ଘୋଡ଼ାଇ ବାହାରକୁ କଡ଼ାଯାଉଛି ଏବଂ କୌଣସି ଏଇ ଯେଉଁ 5ଟି ବୁଥ୍ରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି। ଯେଉଁ ଏଇ ଦେଖନ୍ତୁ ଏଇ ଯେଉଁ ଯୁବକ ଜଣକ ବାରମ୍ବାର ଏଇ ଯେଉଁ ବୁଥ୍ ଭିତରକୁ ବାରମ୍ବାର ପଶିବା ଫଳରେ ପୋଲିସ ପ୍ରଶାସନ ତାକୁ ଉଠାଇକି ନେଇକି ଯାଉଛନ୍ତି, ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ଦେଖିବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେ ଦେଖିବେ ଏଇ 5ଟି ବୁଥ୍ରେ ଟୋଟାଲ ଭୋଟ୍ ଯଦି ଦେଖିବେ 183 ଜଣ ଭୋଟର ଅଛନ୍ତି, ତାଙ୍କର ଭୋଟ୍ ମତଦାନ ସାବ୍ୟସ୍ତ କରିବେ। ଯଦି ଦେଖିବେ ଏଇଠି 3 ଦଳର ମୁଖ୍ୟତଃ ବିଜେପି, ବିଜେଡ଼ି, କଂଗ୍ରେସ 3 ଦଳର 3ଟି ପ୍ରାର୍ଥୀ ଦେଇଛନ୍ତି, ଯାହାକୁ ଯାହାର ଭାଗ୍ୟ ଆଜି ଏଇ ଧର୍ମଶାଳାର ଯେଉଁ 15 ନମ୍ବର ଜୋନ୍ର ଯେଉଁ ପ୍ରାର୍ଥୀ ଯେଉଁ ଭୋଟରମାନେ ଅଛନ୍ତି ଚୟନ ପ୍ରାର୍ଥୀ ଚୟନ କରିବେ। ଏବଂ ଯଦି ଦେଖିବେ 33,376 ଜଣ ପୁରା ମୋଟ ଭୋଟର ଅଛନ୍ତି, ତା ଭିତରୁ ଯଦି ଦେଖିବେ 17,261 ଜଣ ଭୋଟର ଅଛନ୍ତି ଏବଂ ଯଦି ଦେଖିବେ ମହିଳା ଯଦି କଥା କହିବା 16,115 ଜଣ ମହିଳା ଭୋଟର ଅଛନ୍ତି। ତେବେ ଇଏ ଦେଖିପାରୁଥିବେ କିପରି ଭାବରେ ଯେହେତୁ ସକାଳୁ ସକାଳୁ ଲୋକମାନଙ୍କର କମ୍ ରହିଛି ଭୋଟ ମତଦାନ, ଦେଖିପାରୁଥିବେ ଇଏ ହେଉଛି 6 ନମ୍ବର ବୁଥ୍ରେ ଆମେ ପଶିଛୁ। 6 ନମ୍ବର ବୁଥ୍ରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ ଚାଲିଛି ଏବଂ ଯେଉଁ କଥା ପ୍ରିଜାଇଡିଂ ଅଫିସର କତୁରୁ ଆରମ୍ଭ କରିକି ପୁଲିଂ ଅଫିସର ମାନେ ଏବଂ ପୁଲିଂ ଏଜେଣ୍ଟମାନେ ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଭୋଟ ମତଦାନ କରିଛନ୍ତି ଆମେ ପ୍ରିଜାଇଡିଂ ସାର୍ଙ୍କ ପାଖରୁ ପଚାରି ବୁଝିବା କେତେ ଜଣ ପୁରା ବର୍ତ୍ତମାନ ଭୋଟ ଦେଇସାରିଛନ୍ତି। ସାର୍, ଏଇ ଯେଉଁ 6 ନମ୍ବର ବୁଥ୍ରେ ଟୋଟାଲ ଭୋଟର କେତେ ଅଛନ୍ତି? 229 ଅଛନ୍ତି, 161 ବର୍ତ୍ତମାନ ସୁଦ୍ଧା ପୁଲିଂ ହେଇଯାଇଛି। ମେଲ୍ ଅଛନ୍ତି ଆମର 81, ମେଲ୍ 91, ଫିମେଲ୍ 70, ଫିମେଲ୍ ହେଉଛନ୍ତି 70। ହଁ, ସ୍ମୁଥଲି ଚାଲିଛି, ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଲୋକମାନେ ସୋ ମୋଟର ଆସିକି ବି ଭୋଟ ଦେଉଛନ୍ତି, ଲାଇନ୍ରେ କ୍ୟୁରେ ଛିଡ଼ା ହେଉଛନ୍ତି, ଡିସିପ୍ଲିନ୍ ସହିତ ହେଉଛି। ହଁ, ତ ପୋଲିସ ଭାଇମାନେ ବି ଆମକୁ ଟିକେ ଭଲ ସପୋର୍ଟ ଦେଉଛନ୍ତି, ପୋଲିସ ଭାଇମାନେ ବି ଟିକେ ଅଛନ୍ତି। ହଁ ହଁ, ରଞ୍ଜନ ଯେମିତି ଆପଣ ଆଲୋଚନା କରୁଛନ୍ତି ସେଠାରେ ସବୁକିଛି ବର୍ତ୍ତମାନ ସୁରକ୍ଷିତ ଭାବେ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।